ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ତ ଯେତେ ବି ଇ ଚାଷ ସର୍ଭେ କରୁଥିବା ଆମର ଭାଇମାନେ ଅଛନ୍, ଆଶା କରୁଛେଁ ସବୁ ଲୋକ ଭଲରେ ଥିବେ। ତ ଇ ଚାଷ 2026 ଖରିଫକେ ନେଇକରି ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଅଛେ, ଯେନର ଉତ୍ତର କି ମୁଇଁ ଇନେ ଦେମି। ତ ଚ୍ୟାନେଲ୍କେ ଯଦି ଫାର୍ଷ୍ଟ ଟାଇମ୍ କରି ଆସିଛ, ତ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିଦେବେ। ସର୍ବପ୍ରଥମେ ଇ ଚାଷ 2026, ଏବେ ଦେଖ, ରବି ତ ଗଲା 2026ର। ତ ରବିର ପେମେଣ୍ଟଟା ବହୁତ ଲେଟ୍ ହେଲା। ଫାର୍ଷ୍ଟ ଫେଜ୍ରେ ତ ପଡ଼ିଗଲା ହେନ୍ତା, ସେକେଣ୍ଡ ଫେଜ୍ କାଜେ ବହୁତ ଝଞ୍ଝଟ ହେବାକେ ପଡ଼ଲା। ଆମର ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯାଇକରି ପିଲାମାନେ ପୁରା ଲାଗି ପଡ଼ିଥିଲେ, ଯେନ୍ତାକି ବୁଝିପାରୁଛନ୍। ତ ଆଉ ଏବେ ରହିଲା କି ସେକେଣ୍ଡ ଏଇ ଚାଷ ଖରିଫ, ଖରିଫ 2026 ବହୁତ ଜଲ୍ଦି ଷ୍ଟାର୍ଟ ହେବାକେ ଯାଉଛେ। ସେନର ପରଫେକ୍ଟ ଡେଟ୍ ତ ବର୍ତ୍ତମାନ କାଜେ ଆସିছে କି 5 ଅଗଷ୍ଟରୁ ଆରମ୍ଭ ହେବା ବୋଲିକରି। କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଆରମ୍ଭ କରିବେ, କେନ୍ କେନ୍ ଡିଷ୍ଟ୍ରିକ୍ଟ ଲେଟ୍ କରିବେ। 5 ଅଗଷ୍ଟରୁ ଆରମ୍ଭ ହେବା ଆମ କଳାହାଣ୍ଡିର। ଆଉ ଏବେ ଯେନ୍ଟା ରହିଲା ଏଥର କି ପେମେଣ୍ଟ ବି ଟିକେ ବି ଇନକ୍ରିଜ୍ ହେଇଛେ ବୋଲି କହୁଛନ୍। ଗ୍ରୁପ୍ରେ ଅଛେ ମୁଇଁ, ଯେନ କି ଡିସ୍କସନ୍ ଚାଲୁଥିସି। ତ ପେମେଣ୍ଟ ଏଥର 15 ଟଙ୍କା କରିଛନ୍ ବୋଧେ, କରିଛନ୍ ଯେ ମଲ୍ଟିପୁଲ୍ କ୍ରପ୍ 15 ଟଙ୍କା କରିଛନ୍ ଆର୍ ସିଙ୍ଗଲ୍ କ୍ରପ୍ 13 ଟଙ୍କା ଏନ୍ତା କରିଥିବେ। ମଲ୍ଟିପୁଲ୍ କ୍ରପ୍ ବୋଲେ ଯେନ୍ତା କପା ଆଉ ଆମ କାନ୍ଦୁଳ ଦୁଇଟା ଦେଲେ 15 ଟଙ୍କା, 2 ଟଙ୍କା ଏକ୍ସଟ୍ରା କରିଛନ୍। ଆଉ ରହିଲା ଯେନ୍ଟାକି ଡିଷ୍ଟାନ୍ସ, ଦେଖ, ଗଲା ଥର ତ 20 ମିଟର କରିଥିଲେ ଖରିଫରେ, ରବିରେ ଏବେ କଲେ 10 ମିଟର। 10 ମିଟର ତ ବହୁତ ପ୍ରୋବ୍ଲେମ୍ ହେଲା। ବର୍ତ୍ତମାନ 20 କରିପାରନ୍, ସେନ୍ତା କୁହାଯାଉଛେ। ଆଉ 10 କଲେ ତ ଭଲସେ କିଏ କରନ୍ ଏଖାନେ, 10 ମିଟରରେ କିଏ କରବା? ସେଟା ବି ଦେଖ, ଖରିଫରେ ଧାନ କାଦୋ ଚିକଲ, ବର୍ଷା କେତେ ଥିସି, କେନ୍ କେନ୍ ଜାଗା ଯାଇ ହେସି, କେନ୍ କେନ୍ ଜାଗାରେ ନେଇ। 10 ମିଟର କଲେ ହେତ୍କି ଭିତରକେ କିଏ ଯିବା କହନ୍? ତ 20 ମିଟର କରିବେ। ଆଉ ଗୋଟେ ମେନ୍ ଜିନିଷ ଏବେ ଯେନ୍ ଅପଡ଼େଟ୍ ଆସିଲା ଇ ଚାଷ ରବିରେ, ଯେନ୍ତା ହେଲା କି ପୋର୍ଟ୍ରେଟ୍ ଫୋନ୍କେ ଧରବାକେ ପଡ଼ବା ଆଉ ଇଷ୍ଟ ଇଷ୍ଟ ଡାଇରେକ୍ସନ୍କେ ଫେସ୍ କରିଥିବା ସେ କ୍ୟାମେରା, ତେନେ ଯାଇ ଫଟୋ କ୍ୟାପଚର୍ କରବା। ସେ ଜିନିଷଟା ଏବେ ତ କ୍ଲିଅର୍ ନେଇ ହେବା ତାର୍ ଲାଗି କେନ୍ଟା କରାଯାଇଛେ, କେନ୍ତା ନାଇଁ ବୋଲିକରି। କ୍ୟାମେରା ରୋଟେଟ୍ ହେଇଗଲା ବୋଲି ବି ନେବ ନାହିଁ, ଆଉ କ୍ୟାମେରା ଯଦି ଡାଉନ୍ ହେଇଗଲା ବୋଲି ନେବ ନାହିଁ, ବେଶୀ ଉଞ୍ଚା ହେଲେ ବି ନେବ ନାହିଁ। 90 ଡିଗ୍ରୀ ହେଉଥିବାର ଅଛି, 90 ଡିଗ୍ରୀରୁ 60 ଆଣ୍ଡ 180 ଭିତରେ ବୋଧେ, 60ରୁ 120 ଭିତରେ ବୋଧେ ଡିଗ୍ରୀରେ, ଆଉ ଇଷ୍ଟ ଡାଇରେକ୍ସନ୍ ହେଇଥିବାର ଅଛି, ନର୍ଥ ନାଇଁ ୟା ସାଉଥ୍ ନାଇଁ। ଇଷ୍ଟ ଆଉ ନର୍ଥ ଭିତରେ ଚଳବା, ଟିକେ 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 ଚଳବା ସେନ୍ତା। ତ ସେନେ ଟିକେ କନଫ୍ୟୁଜିଂ ଅଛି କି ସେଟା ନେବା କି ନି ବୋଲିକରି। ଆର୍ ଗୋଟେ ମେଜର୍ ଯେନ୍ଟା ପ୍ରୋବ୍ଲେମ୍ ଏବେ ଗୋଟେ ହେଲା, ବାରମ୍ବାର ଲଗ୍ଇନ୍ ପ୍ରୋବ୍ଲେମ୍ କଲା ଟିକେ। ହଁ, ଯେନ୍ଟା ଅଫଲାଇନ୍ କଲେ ସେତେ ପ୍ରୋବ୍ଲେମ୍ ନାଇଁ ହେବା, ସେ ଜିନିଷଟା ଫିକ୍ସ ହେଇପାରେ ବୋଧେ। ସବୁଠାରୁ ମେନ୍ ଜିନିଷ ହେଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ ଯଦି 20 ମିଟର ନେଇ କର୍ବା ତ କରି ନେଇ ହୁଏ, ହେଲେ ସେନର ବି କିଛି ଜିନିଷ କ୍ଲିଅର୍ ନାଇଁ ହେବା। ହେଲେ ଅଗଷ୍ଟ 5ରୁ ଆରମ୍ଭ ହେବା ଡିଜିଟାଲ୍ କ୍ରପ୍ ସର୍ଭେ, ଆପଣମାନେ ରେଡ଼ି ହୋଇଯାଉନ୍। ଆଉ ଇ ବର୍ଷ ଲାଷ୍ଟ, ଆଗ୍କେ ଆରୁ ଇ ଚାଷ ଡିସିଏସ୍ ଓଡ଼ିଶାରେ ହେବ ନାହିଁ। ଏ ବର୍ଷ 2026 ଖରିଫ ହେଲା ଲାଷ୍ଟ। ତ ଏଇଟା ରହିଲା ଅପଡ଼େଟ୍। ଯଦି ଆର୍ କାଣା ଥିବାର ଅଛି ବୋଲେ କମେଣ୍ଟ କରିବେ କମେଣ୍ଟ ବକ୍ସରେ ଆଉ କହିବେ, ମୁଇଁ କମେଣ୍ଟ ରିଡ଼୍ କର୍ସି ଆର୍ ସବକଟା ରିପ୍ଲାଏ ଦେସି। ଆରୁ ଚ୍ୟାନେଲ୍ ତ ନୂଆ କରି ଆସିଛନ୍ ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍ କରବାକେ ନେଇ ଭୁଲବେ। ହେଲା, ଦେଖାବା ଆର୍ ଗୋଟେ ନୂଆ ଭିଡ଼ିଓରେ।